କିନ୍ତୁ ଯୀଶୁ ଜୀତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାଙ୍କ ପାଖକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେଲେ। ଆଉ ଶାସ୍ତ୍ରୀ ଓ ଫାରୁସୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ନେଇ ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରେଇ ଯୀଶୁଙ୍କୁ କହିଲେ, ହେ ଗୁରୁ, ଏ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଛି। ଏମିତି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଛନ୍ତି। ତେବେ ଆପଣ କ'ଣ କହୁଛନ୍ତି, କ'ଣ କରିବା? ସେମାନେ ଯେମିତି ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏ ନିମନ୍ତେ ସେମାନେ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯିଏ ନିଷ୍ପାପ, ସେ ପ୍ରଥମରେ ତାହାକୁ ପଥର ଫୋପାଡ଼ୁ। ପୁଣି ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ବଡ଼ଠାରୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଯୀଶୁ ଏକାକୀ ରହିଗଲେ, ଆଉ ସେ ସ୍ତ୍ରୀ ଲୋକ ସେଇଠି ଛିଡ଼ା ହୋଇ ରହିଲା। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ନାରୀ, ସେମାନେ କାହାନ୍ତି? କ'ଣ କେହି ତୁମକୁ ଦଣ୍ଡ ଦେଲେନି? ସେ ଉତ୍ତର ଦେଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ଯାଅ, ମୁଁ ମଧ୍ୟ ତୁମକୁ ଦଣ୍ଡ ଦଉନି, କିନ୍ତୁ ଆଜିଠାରୁ ଆଉ ପାପ କର ନାହିଁ।